ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍। ଆଜି ଆମେ ଯେଉଁ ଗୋଟେ ନୂଆ ମଲ୍କେ ଟ୍ରେନ୍ ଗୋଟେ ନୂଆ ଖୋଲିଲା, ପହଲା ତ ବରଗଡ଼ର ଗୋଟେ ଟ୍ରେନ୍ ଖୋଲିଛେ ଯେନ୍ଟାକି କେନାଲ ତରାନ ଅଛେ। ଆର୍ ଏଇଟା ଅଛେ ପେଣ୍ଟାଲୁନ୍ର ପାଖେ, ଏଇଟା ପେଣ୍ଟାଲୁନ୍ ନୂଆ ମଲ୍ଟେ ଖୋଲିଥିଲା, ଏଇଟା ୟାମା ସମୁଦ୍ର ସାଇଡ଼୍ରେ। ଏଇଟା ରାସ୍ତା ଯେନ୍ ଅଛେ ତାର ତରାନ ଏଇଟା ଟ୍ରେନ୍ ଖୋଲିଲା ବିଲ୍ଡିଂରେ। ଆଉ ଭିତରେ ଜିମା ଦେଖମା ଟିକେ, ଇନର୍ ବି ଟିକେ କେମିତି ଅଛେ କାଣା କପଡ଼ା ଲତାର ରେଟ୍ ଫେଟ୍ ଟିକେ ଦେଖମା। ଆଉ ଚାଲ ଯିମା ଦେଖମା। ଓ ମାଇ ଗଡ୍, 2119 ନ ଏଇଟା। ଟୋଟାଲ ତିନିଟା ଫ୍ଲୋର ଅଛେ, ଗ୍ରାଉଣ୍ଡ ଫ୍ଲୋର ଆଉ ଗୋଟେ ଫାଷ୍ଟ ଫ୍ଲୋର ଆଉ ଗୋଟେ ସେକେଣ୍ଡ ଫ୍ଲୋର। ତ ପହଲା ଆମେ ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛୁ ତୁଲରଥି, ତାପରେ ସେକେଣ୍ଡ ନେଇକି ଯିମା। ଏଇଟା ପେମେଣ୍ଟର ଯେନ୍ଟା ହେବ, ପେମେଣ୍ଟର ଯାହା
2 ନମ୍ବର ବ୍ଲକ୍ ଏ ଦେଖମା ରେଟ୍ ଇଏ ମା ଗୋଟେ ପ୍ୟାଣ୍ଟର ରେଟ୍ ଦେଖ ବହୁତ ମହଙ୍ଗା ବହୁତ 3000 ଟଙ୍କା 3000 କହୁଛେ 3300 ଟଙ୍କା ଓ ମାଇ ଗଡ୍ କେମିତି ଲାଗ୍ଲା ଭଲ ନା ଲାଗ୍ଲା ବିଲ୍ ଏଟା ଖାଲି ପିଲାମାନଙ୍କର ଉପରେ ସାର୍ଟ ମାନ ଅଛେ ଯେନ୍ଟାକି ମାଗେ ରେଟ୍ ବହୁତ ଅଛେ ରେ ଭାଇନ ଏହାଦେ ଯେନ୍ ବଜାର ମାନେ ଖୋଲୁଛେ ମୋର ମାନେ ବହୁତ ରେଟ୍ ମାନେ ରଖୁଛନ୍ ଟିକେ କମ୍ କରା ଉଠବା ନର୍ମାଲି ଲୋକ ଲାଗି କିଣିବାର ମୁସ୍କିଲ ହେଇଗଲାନ ଏବେ ଆମେ ଦେଖବାର୍ ଲାଗି ଅଛୁ ଚପଲ ବସ୍ବାର୍ଲେ ବେଡ୍ ମାନେ ଅଛେ ବସିକିରି ନ ଚପଲ ଚେକ୍ କରିପାରିବ ପିନ୍ଧିଲାଟା ଦର୍ପଣ ମାନେ ଦିଆ ହେଇଛି ନ ଚପଲ ପିନ୍ଧିବ ଭଲ ଲାଗ୍ଲା ବୋଲି ନେବ ବଡ଼ ସୁଟ୍ କଲାକେ ନେବ ବୋଲ ଦେଖିବ ବାଦ ଏଇଟା କେତେ ଟଙ୍କା 700 ଟଙ୍କା ବହୁତ ମହଙ୍ଗା ଅଛେ 700 ଟଙ୍କା ବହୁତ ମହଙ୍ଗା ଅଛେ ଟ୍ରାଉଜର ମାନେ ଖାଲି ଅଛି ଇଆଡ଼େ ଆରେ ଖାଲି ଟ୍ରାଉଜର ମାନେ ଅଛେ ସ୍ପୋର୍ଟସ୍ ପ୍ୟାଣ୍ଟ ସ୍ପୋର୍ଟସ୍ ପ୍ୟାଣ୍ଟ ଟ୍ରାଉଜର ମାନେ ଅଛେ ଏଇଟା କେତେ ଏଇଟା ତ ମୋର ହିସାବରେ 150-200 ଟଙ୍କା ହେବାର କଥା କେତେ ଟଙ୍କା ନା ହଁ ଦେଖାଇବେ ନାହିଁ ଏଇଟା 600 ଟଙ୍କା କିଏ ଚେଞ୍ଜିଙ୍ଗ ରୁମ୍ ଦେଖ ବିଷୟରେ ଚେଞ୍ଜିଙ୍ଗ ରୁମ୍ ତ ଯେମିତି ଭିତରେ ବନା ହେଇଛି ଲଜ୍ ବାଗ ଦିଶୁଛି ସେଇଟା ଚେଞ୍ଜିଙ୍ଗ ରୁମ୍ ପ୍ରାଇସ୍ 1300 ଟଙ୍କା ପ୍ୟାଣ୍ଟ ଦେଖ ଏଇଟା କି ପିନ୍ଧିବ 1300 ଟଙ୍କା ପ୍ୟାଣ୍ଟ କି ପିନ୍ଧିବ ଏଇଟା ମୋଟା କପଡ଼ା ବାକି 1300 ଟଙ୍କା 1300 ଦିନ ଯିବା ତ ଏଇଟା ହଉଛେ 900 ଟଙ୍କା ଇ ଗେଞ୍ଜି 900 ଟଙ୍କା ସବୁ